शुभ सकाळ पिलाମାନେ ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ। ଆଜି ତୁମମାନଙ୍କୁ ମୁଁ ଚଢେଇ ଗଲା ଉଡି ଗପଟିଏ କହିବି। ଶୁଣିବ ତ? ଠିକ ଅଛି, ଶୁଣ। ଦିନେ ଚଢେଇଟିଏ ପୋଖରୀକୁ ପାଣି ପିଇବାକୁ ଗଲା। ଯାଇ ପୋଖରୀ ପାଖରେ ବସିଲା। ପୋଖରୀ ପାଣିକୁ ଦେଖିଲା, ପାଣି ପିଇଲା। ପାଣି ପିଉ ପିଉ ସେ ପୋଖରୀରେ ବୁଡିଗଲା। ବୁଡିଗଲା ପରେ ଏତିକି ବେଳେ ସେଠାକୁ ବିଲେଇଟିଏ ଆସିଲା। ଚଢେଇଟି ବିଲେଇକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, ଠିକ ଅଛି, ହେଲେ ମୁଁ ତତେ ଖାଇବି। ଚଢେଇ କହିଲା, ଖାଇବ ଯେ ମତେ ଆଗେ ପାଣିରୁ କାଢ। ଏହା ଶୁଣି ବିଲେଇ ଚଢେଇକୁ ପାଣିରୁ କାଢି ଆଣିଲା। ବିଲେଇ କହିଲା, ଏବେ ତତେ ମୁଁ ଖାଇବି। ସେଠୁ ଚଢେଇ କହିଲା, ମୋ ଦେହ ଶୁଖିଯାଉ, ତାପରେ ତୁମେ ମତେ ଖାଇବ। ବିଲେଇ ଜଗୁ ଜଗୁ ଶୋଇପଡିଲା ଓ ଚଢେଇଟି ଫୁରକିନା ଉଡିଗଲା। ଧନ୍ୟବାଦ।